ପୁଣି ଥରେ ଆପଣମାନଙ୍କୁ ଆମ ସୁନ୍ଦର ସଂସାର ଅନଲାଇନ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ହେଉଛି ସ୍ପେଶିଆଲ ଜେଲ୍ ଭୁବନେଶ୍ୱର। ଆମ ଆଶାୟୀ ଶିକ୍ଷକ ଭାଇମାନେ କିପରି ମୁକ୍ତ ହେଉଛନ୍ତି, ଗେଟ୍ରୁ ବାହାରକୁ ଆସୁଛନ୍ତି ଏବଂ ବାହାରେ ଆମର ଅଜିଟାର କର୍ମକର୍ତ୍ତାମାନେ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି ପୁଷ୍ପମାଲ୍ୟ ଅର୍ପଣ କରି। ବାସ୍ତବରେ ଏମାନଙ୍କର ଯେଉଁ କାର୍ଯ୍ୟଶୈଳୀ, ସାହସ ଓ କଟି ସଲାମ, ଶାସନ ଚଳିବ ନାହିଁ।